ଆମେ ଟୁର୍ କରିବୁ, ସୁକିନ୍ଦାରେ ଟସର ଫାର୍ମ ଅଛି, ସେଠି ଆହୁରି ଭାଲ୍ୟୁ ଆଡ଼ିସନ୍ କରିବୁ, ସେଠି ଆହୁରି ଅଧିକ ଜାଗା ନେଇକି ତାକୁ କେମିତି ପ୍ରଡ଼କ୍ସନ୍ ବଢ଼େଇବୁ। ଗୋପାଳପୁରରେ ଆପଣଙ୍କର ସମ୍ବଲପୁର ଯିବୁ, କୋରାପୁଟ ଯିବୁ, ଜୟପୁର ଯିବୁ, ଆପଣ ସବୁଆଡ଼େ ଯିବୁ, ଯାଇକି ଟେକ୍ସଟାଇଲ ହସ୍ତତନ୍ତ୍ରକୁ, ହସ୍ତ ଶିଳ୍ପକୁ କେମିତି ତାକୁ ଆହୁରି ତ୍ୱରାନ୍ୱିତ କରିବୁ। ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀଙ୍କ ଗୃହରେ ଲିଖିତ ଉତ୍ତର। ରାଜ୍ୟରେ ବନ୍ଦ ପଡ଼ିଛି ସମସ୍ତ 7 ସୂତାକଳ। ଓଡ଼ିଶା ବୁଣାକାରଙ୍କ ରାଜ୍ୟ, କିନ୍ତୁ ସୁରତର ଅର୍ଥନୀତି ଚାଲୁଛି ଓଡ଼ିଶା ବୁଣାକାରଙ୍କ କାମରେ। ଓଡ଼ିଶାରେ ଯଦି ସୂତାକଳ ରୁହନ୍ତା, ଆଉ କେହି ଦାଦନ ଖଟିବାକୁ ଯାଆନ୍ତେ ନାହିଁ ସୁରତ। ଓଡ଼ିଶାରେ ସୂତାକଳ ହେଲେ ପୁରା ପରିବାର ନିୟୋଜିତ ହୋଇପାରିବେ। ଏବେ ଗଞ୍ଜାମର ଅର୍ଥନୀତି ସମୃଦ୍ଧ ସୁରତ ପଇସାରେ। ଯଦି ସୂତାକଳ ଇଣ୍ଡଷ୍ଟ୍ରି ଓଡ଼ିଶାରେ ରୁହନ୍ତା, ତେବେ ଘରେ ରହି କାମ କରନ୍ତେ ବୁଣାକାର, ରାଜ୍ୟର ଅର୍ଥନୀତିରେ ସୂତାକଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତା। କିନ୍ତୁ 25 ବର୍ଷର ସ୍ଥିର ସରକାରରେ ଗୋଟିଏ ବି ସୂତାକଳ କାର୍ଯ୍ୟକ୍ଷମ ହୋଇନି। ରାଜ୍ୟରେ ବନ୍ଦ ପଡ଼ିଛି ସମସ୍ତ 7 ସୂତାକଳ। ଗୃହରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଲିଖିତ ଉତ୍ତର ରଖିଛନ୍ତି। ବଡ଼ କଥା ହେଲା, ଓଡ଼ିଶା ହେଉଛି ବୁଣାକାରଙ୍କ ରାଜ୍ୟ, କିନ୍ତୁ ଓଡ଼ିଶାର ବୁଣାକାରମାନେ ରାଜ୍ୟରେ ସୂତାକଳ ବନ୍ଦ ରହିଥିବା କାରଣରୁ ସୁରତ ଯାଉଛନ୍ତି ଦାଦନ ଘଟିବା ପାଇଁ। ଦାଦନ ସମସ୍ୟା ବଢ଼ି ବଢ଼ି ଚାଲିଛି। ଗଞ୍ଜାମର ଅର୍ଥନୀତିକୁ ସମୃଦ୍ଧ କରୁଛି ସୁରତ ସୂତାକଳରେ କାମ କରୁଥିବା ଓଡ଼ିଆ ବୁଣାକାରଙ୍କ ପଇସା, କିନ୍ତୁ ଯଦି ଓଡ଼ିଶାରେ ସୂତାକଳ ହୁଅନ୍ତା, ତେବେ ରାଜ୍ୟର ବୁଣାକାରମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ନ୍ତା ନାହିଁ, ଘରେ ରହି ସୂତାକଳରେ କାମ କରି ପରିବାର ଭରଣ ପୋଷଣ କରିପାରନ୍ତେ, ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତେ ଏହି ବୁଣାକାରମାନେ। ବୁଣାକାରଙ୍କ ପୁରା ପରିବାର ନିୟୋଜିତ ହୋଇପାରନ୍ତେ କାମରେ, କିନ୍ତୁ ପୂର୍ବ ବିଜେଡି ସରକାରର ବେପରୁଆ ମନୋଭାବ ଯୋଗୁଁ ଏହା ସମ୍ଭବ ହୋଇପାରେ ନାହିଁ। ଆମେ ସେଇଠି ସୂତା କାଟୁଥିଲୁ। କେତେ ଜଣ ମହିଳା ସେଠି କାମ? ଆମେ 600-700 ମହିଳା କାଟୁଥିଲୁ। ଏବେ ସେଟା ଚାଲୁ ହେଲେ? ଚାଲୁ ହେଲେ ବହୁତ ଖୁସି ହବୁ, ବହୁତ ପରିବାର ଖୁସି ରହିବେ, ପିଲାମାନେ ପାଠ ସାଠ ଭୁଲି ପଢ଼ିବେ, ପାଠ ଦେଇ ପଢ଼ି ପାରୁନାହାନ୍ତି, ସବୁ ଦୁଃଖ ଅନୁଭବ କରୁଛନ୍ତି। ଆମର ଏ କମ୍ପାନୀଟା ଫ୍ୟାକ୍ଟ୍ରିଟା ବନ୍ଦ ହେଇକି ରହିବାରୁ, ଏତେ ବଡ଼ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କରିକି ଏରିଆର ଯେତିକି ଆମର ଗରିବ ଖଟିକି ଆସିକି ଖଟୁଥିଲେ, ବର୍ତ୍ତମାନ ବନ୍ଦ ଅଛି, ବହୁତ ଅସୁବିଧା ହେଉଛି, ଦାଦନ ଖଟିବାକୁ ଯାଉଛି। ବର୍ତ୍ତମାନ ଯଦି ସେ ପ୍ରୋଜେକ୍ଟ ଆଉ ଥରେ ଷ୍ଟାର୍ଟ ହେଲେ ଏରିଆ ଲୋକ ଖଟିକି 2 ପଇସା ପାଇପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାହେଉଛି, ଯଦି ହେଉଛି ବୋଲେ ଆରମ୍ଭ କଲେ ଭଲ ହେବ। ନଜର ପକାନ୍ତୁ ରାଜ୍ୟରେ ବନ୍ଦ ପଡ଼ିଥିବା ଏହି ସୂତାକଳ ଉପରେ। ଏ ହେଉଛି ଆସିକାରେ ପ୍ରତିଷ୍ଠା ହୋଇଥିବା ସୂତାକଳର ଦୃଶ୍ୟ। 1982 ମସିହାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ 660 ଏକର ଜମିରେ ସୂତାକଳ ଆରମ୍ଭ ହେଲା। ଜମି ଦେଇଥିବା ଲୋକେ ନିଯୁକ୍ତି ବି ପାଇଲେ। ଦୈନିକ 4000 କିଲୋ ସୂତା ଉତ୍ପାଦନ ହେଲା, କିନ୍ତୁ କିଛି ଦିନ ଠିକ୍ଠାକ୍ ଚାଲିବା ପରେ ଦେଖାଦେଲା ପରିଚାଳନାଗତ ତ୍ରୁଟି, ପରେ ପରେ ଶ୍ରମିକ ଅଶାନ୍ତି। ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ କପା ଉତ୍ପାଦନ ପରିବର୍ତ୍ତେ ବାହାର ରାଜ୍ୟରୁ କଞ୍ଚାମାଲ ଚଢ଼ା ଦରରେ ଆମଦାନୀ ହେଲା। ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ସୂତାକଳ କ୍ଷତିରେ ଚାଲିଲା, ଆଉ କିଛି ଦିନ ପରେ ଏହା ବନ୍ଦ ହୋଇଗଲା। ହେଲେ ଏ ମିଲ୍ରେ 1500 ଲୋକ ଆମେ ଏଠି କାମ କରୁଥିଲୁ। 1500 ଲୋକର ଅନ୍ତତଃ 5 ଲୋକ ନାଖେ ହେଲେ ତ 5-7 ହଜାର ଲୋକ ପରିବାର ବଞ୍ଚୁଥିଲେ। ଏ ଅଞ୍ଚଳ ଦୋକାନ ବାଡ଼ି ଭଲ ମନ୍ଦ ଚାଲିଥିଲା, ଏସବୁ ବନ୍ଦ ହୋଇଗଲା। 2013ରୁ ପୁରା ଟୋଟାଲି ମିଲ୍ ବନ୍ଦ। ଆ ପାଇଁ ବୋଲିକିରି ବହୁତ ଥର ବହୁ ଜାଗାକୁ ସବୁ ଆନ୍ଦୋଳନ କରାହେଇଛି, ଯାଇଛୁ, କିଏ ଶୁଣୁନାହାନ୍ତି। ମିଲ୍ଟା ଚାଲିଲେ ଯାହା ହେଲେ 5000 ଲୋକ ଏଠି ବଞ୍ଚିପାରନ୍ତେ, ଏ ଏରିଆର ଉନ୍ନତି ହୁଅନ୍ତା, ଇଏ ଗୋଟେ ପ୍ରକାର ସୁବିଧା ଆଉ। 1500-2000 ଲୋକ କାମ କରୁଥିଲେ, ତାଙ୍କର ପରିବାରକୁ ମିଶିଲେ ପ୍ରାୟ 6000-7000 ଲୋକ ହେବ। ହେଲେ ଏଇଟା ବିଲ୍ ଯେତେବେଳେ ବନ୍ଦ ହୋଇଗଲା, ସେ ଲୋକମାନେ ସବୁ ଏଣେ ତେଣେ ଗଲେ। ଦାଦନ କିଏ ଦାଦନ ଖଟିବାକୁ ଗଲା, କିଏ ବମ୍ବେ, କିଏ ବାଙ୍ଗାଲୋର, କିଏ ସୁରାଟ, ହେଲେ ତାଙ୍କର ପରିବାରମାନେ ବଡ଼ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି। ହଁ, ଏ ସରକାରଙ୍କୁ ନିବେଦନ କରୁଛୁ, ଏଇ ବାଲାଜୀ ସ୍ପିନ୍ ମିଲ୍କୁ ଯଥାଶୀଘ୍ର ଇଏ ଚଲାଇବା ପାଇଁ ଆମେ ଅନୁରୋଧ କରୁଛୁ। ଏବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଯେ ଓଡ଼ିଶାରେ 1,25,160 ଜଣ ହସ୍ତତନ୍ତ ବୁଣାକାର ଓ 4,624 ଜଣ କଳତନ୍ତ ବୁଣାକାର ଅଛନ୍ତି। ଅର୍ଗସ୍କୁ ମନ୍ତ୍ରୀ କହିଛନ୍ତି ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 16 ଦୋକାନ ଖୋଲିସାରିଛି। ବୁଣାକାରମାନେ ଆଉ ଦାଦନ ଖଟିବାକୁ ନଯାଇ କିପରି ରାଜ୍ୟରେ କାମ ପାଇବେ, ସେ ଦିଗରେ କାମ କରାଯାଉଛି। ଆମେ ଟୁର୍ କରିବୁ, ସୁକିନ୍ଦାରେ ଟସର ଫାର୍ମ ଅଛି, ସେଠି ଆହୁରି ଭାଲ୍ୟୁ ଆଡ଼ିସନ୍ କରିବୁ, ସେଠି ଆହୁରି ଅଧିକ ଜାଗା ନେଇକି ତାକୁ କେମିତି ପ୍ରଡ଼କ୍ସନ୍ ବଢ଼େଇବୁ। ଗୋପାଳପୁରରେ ଆପଣଙ୍କର ସମ୍ବଲପୁର ଯିବୁ, କୋରାପୁଟ ଯିବୁ, ଜୟପୁର ଯିବୁ,
ଆପଣ ସବୁଆଡ଼େ ଯିବୁ, ଯାଇକି ଟେକ୍ସଟାଇଲ ହସ୍ତତନ୍ତକୁ ହସ୍ତ ଶିଳ୍ପକୁ କେମିତି ତାକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମେ ଏବେ ଏବେ ଆପଣଙ୍କର ଆହୁରି 16 ଶୋରୁମ୍ ହେଲା, ତେଣୁ ସେ ବିଭାଗଟି ଭଲରେ ଚାଲିଛି। ଆହୁରି ମାନେ ଏତେ ଡିମାଣ୍ଡ ସେ ତାର ଆସୁଛି ଯେ ଆମେ ଦେଇପାରୁନୁ, ତେଣୁ ସେଥିପାଇଁ ପ୍ରଡ଼କ୍ସନ୍ ବଢ଼େଇବୁ। କଞ୍ଚାମାଲ କାରିଗର ନ ପାଇଲେ ପ୍ରଡ଼କ୍ସନ୍ ହୋଇପାରୁନି, କଞ୍ଚାମାଲ ଅଭାବ ପାଇଁ ସେଥିପାଇଁ ପ୍ରଡ଼କ୍ସନ୍ ବଢ଼େଇବାକୁ ପଡ଼ିବ ଏବଂ ତାହାର ବିକ୍ରି ପାଇଁ ମଧ୍ୟ ବଜାର ତିଆରି କରିବାକୁ ପଡ଼ିବ। ବାହାର ରାଜ୍ୟର କପଡ଼ା ଶିଳ୍ପରେ କାମ କରୁଛନ୍ତି ଓଡ଼ିଶାର ଲକ୍ଷାଧିକ କୁଶଳୀ କାରିଗର, ସେଥିରୁ ସିଂହଭାଗ କେବଳ ଗଞ୍ଜାମ ଜିଲ୍ଲାରୁ। ଓଡ଼ିଶାରେ କଞ୍ଚାମାଲ ଓ କର୍ମଜୀବୀଙ୍କ ଅଭାବ ନାହିଁ। ସୁରତରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କୁଶଳୀ କାରିଗର ପାଇଁ ରାଜ୍ୟରେ ବୟନ ଶିଳ୍ପକୁ କାର୍ଯ୍ୟକ୍ଷମ କରିବା ଦିଗରେ ନୂଆ ସରକାର ଅଧିକ ପଦକ୍ଷେପ ନେବେ କି? ବନ୍ଦ ପଡ଼ିଥିବା ସୂତାକଳଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକ ରଣନୀତି ରାଜ୍ୟ ସରକାର ଆପଣେଇବାର ସମୟ ଆସିଛି। ଗଞ୍ଜାମରୁ ପୀତାମ୍ବର ନାଗଙ୍କ ସହିତ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।